ଭାଇ। ଜୟ ଜଗନ୍ନାଥ ଚାଷୀ ଭାଇ ବନ୍ଧୁ। ଆଜି 2025ରେ ମୋର ଗୋଟିଏ ଛୋଟ କଥା ଟିକେ କହିବି। ଏ କଥାଟି ହେଉଛି, ନାମମାତ୍ର କ୍ଷୁଦ୍ର ଚାଷୀମାନଙ୍କ ଯେଉଁ ସୋସାଇଟିର ଯେଉଁ ଧାନ ଯେଉଁ ମଣ୍ଡିକୁ ଦେଉଛନ୍ତି, ସେମାନେ ତାଙ୍କର ଜମି ଅନୁସାରେ ପାଉନାହାନ୍ତି। କାରଣ ଯଦି ଜମି 2 ମାଣ କି 5-4 ମାଣ ହେଲା, ସେମାନେ କୁଇଣ୍ଟାଲ ପିଛା ମାନେ ଏକର ପିଛା 10 କୁଇଣ୍ଟାଲ, 8 କୁଇଣ୍ଟାଲ ଏମିତି ହେଉଛି। କିନ୍ତୁ ଆଉ ବାକି ସବୁ ଯେଉଁମାନେ ତାଙ୍କର ହେଡ଼୍ ଅଛନ୍ତି ସୋସାଇଟିର, ସେମାନେ ଏ ଯେଉଁ ବେପାରୀମାନଙ୍କୁ କିଛି କିଛି କାଟିକି ଦେଉଛନ୍ତି। ସେମାନେ ଚାଷୀ ସେଥିରୁ ହତାଶ ହେଇପଡ଼ୁଛନ୍ତି। ଚାଷୀ ହତାଶ ହେଲେ ଦେଶ ହତାଶ। ତେଣୁ ଏହାର ନିହାତି ଏହାର ମାନଦଣ୍ଡ ରଖିବା ଦରକାର, ଯେମିତି ଚାଷୀମାନେ ନିଜର ତାଙ୍କର ହସିଲା ମୋର ମାନେ ଭଲ ଚାହୁଁଛନ୍ତି ଚାଷୀଙ୍କର। ହଁ, ଭଲ ଚାହୁଁଛନ୍ତି। ତାଙ୍କ ଶୁଖିଲା ମୋର ହସ ଫୁଟିବା ଦରକାର ଚାଷୀମାନଙ୍କର। ଚାଷୀମାନଙ୍କର ହେଲେ ପଦ୍ମ ଯୋଉ ଭଳିଆ ଫୁଟିଲା, ସେଇରକମ ହସ ଫୁଟିବା ଦରକାର। ଦେଶ ହଉ ଭାଇ। ଉନ୍ନତି ହେବ। ଆଉ ଜଣେ ଭାଇ ଅଛନ୍ତି, ଆମର ବଡ଼ ଭାଇ, ସମାଜସେବୀ ଦୀପକ ବେହେରା। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଜି ଯାହା ହଉ, ଏଇ ଯେଉଁ ଚାଷ କ୍ଷେତ୍ରରେ ଯେଉଁ ଆଜି 6 ମାସର ଯେଉଁ ପରିଶ୍ରମର ଯେଉଁ ଆଜି ଫଳଟା, ଏଇ ଦେଖନ୍ତୁ, ଏଇ ସାମ୍ନାରେ ଫଳ ମିଳିଛି। ଆଜି ଆମର ଏଇ ଯେଉଁ ମେସିନ୍ର ଧାନ ପିଟାଯିବ ଆଉ କେତେ ବସ୍ତା ହେବ ଜଣା ପଡ଼ିବ। ଭାଇ ଦେଖନ୍ତୁ, ଚାଷ ନଥିଲେ ବାସ ନାହିଁ, ଗୋଟେ କଥାରେ ଅଛି, ଓଡ଼ିଆର ଶବ୍ଦ, ଚାଷ ନଥିଲେ ବାସ ନାହିଁ। ଯଦି ଆମେ ଚାଷ କରିବା, 12 ମାସ ଖାଇବା ଆମେ। ଭାଇ, କେତେ ଏତିକି କିଣି ତମେ ଖାଇପାରିବା? ଏତିକି ତମେ ଏତିକି ଏଇଟା ଚାଷ ହେଉଛି 6 ମାସର ପରିଶ୍ରମ, 6 ମାସର ପରିଶ୍ରମ। ଏଇ ଧାନର କ୍ଷେତ୍ର ଯେଉଁ ଧାନ ଯେଉଁ ସୁନାର ଫସଲ ଯେଉଁ ଫୁଟି ଅଛି, ଆଜି କେତେ ସୁନ୍ଦର ଲାଗୁଛି।